ବୋଉ ଆଜି ହଉଛି ଦୀପାବଳି। ମୁଁ ଟିକେ ଭାବୁଛି ଆମ ଗାଁକୁ ଯାଆନ୍ତି। କଣ ବାହାଘର ପରେ ଏଟା ତୋର ପ୍ରଥମ ଦୀପାବଳି? ଆମେ ସମସ୍ତେ ମିଳିମିଶି ଦୀପାବଳି ପାଳନ କରିବା। ତୁ ତ ବାପ ଘରକୁ ଯିବୁ? ତମେ ତ ଜାଣିଛ ଭାଇ ଭଉଣୀ ମୋର କେହି ନାହାନ୍ତି। ବାପା ଚାଲିଗଲା ପରେ ମା ପୁରା ଏକୁଟିଆ ହେଇଯାଇଛି। ସେ ମତେ ଆଜି ଭାରି ମନେ ପକଉଥିବ। ସେଥିପାଇଁ ଭାବୁଥିଲି ମୁଁ କହିଦେଲି ଦୀପାବଳି ଆମେ ମିଳିମିଶି ପାଳନ କରିବା। ବାସ୍। ହେ ପ୍ରଭୁ, ଆଜି ହଉଛି ଦୀପାବଳି। ମୁଁ ମୋ ମା କୁ ବହୁତ ମିସ୍ କରୁଛି। ମୁଁ ତା ପାଖକୁ ଯାଇ ପାରିଲିନି। ହେ ପ୍ରଭୁ, ତାର ଧ୍ୟାନ ରଖିବେ। ବୋହୁ କିଲୁ କିଏ ଆସିଲା? ଆଜ୍ଞା ବୋଉ। ଆରେ ମା ତୁ ଶୁଭ ଦୀପାବଳି ଝିଅ। ତୁ ତ ଆସିବୁ ବୋଲି ମତେ କାହିଁ କହିନଥିଲୁ? ତ ଶାଶୁ ଫୋନ କରି ଡାକିଛନ୍ତି। ବୋହୁ, ଦୀପାବଳିରେ ଆମେ ସମସ୍ତେ ମିଳିମିଶି ରହିବା କଥା। ସେଥିପାଇଁ ମୁଁ ତ ମା କୁ କଲ୍ କଲି। ଆମ ପରିବାର ଗୋଟେ ସଦସ୍ୟ ନା, ପରଠୁ ଯାହା ବି ପର୍ବ ହବ ଆମେ ସମସ୍ତେ ମିଳିମିଶି ପାଳନ କରିବା। ଥ୍ୟାଙ୍କ ୟୁ ବୋଉ। ଆସମା ଭିତରକୁ ଆ।